ଇତିହାସ ଆମକୁ କେତେବେଳେ ଆଶ୍ଚର୍ଯ୍ୟ କରେ ତ କେତେବେଳେ ନୂଆ ନୂଆ ତଥ୍ୟ ଯୋଗାଏ, ଯାହା ପୁରୁଣା ସମୟର କଥାକୁ ଆମ ସାମ୍ନାକୁ ଆଣେ। ସେହିଭଳି ଅଯୋଧ୍ୟାରେ ବି ଏଭଳି ଏକ ଇତିହାସ ରହିଛି, ଯାହା ଆମକୁ ଆଶ୍ଚର୍ଯ୍ୟ କରିବା ସହ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତି, ଶ୍ରଦ୍ଧା ଓ ବିଶ୍ୱାସକୁ ପୁଣି ଥରେ ଜାଗ୍ରତ କରେ। ୧୯୯୮ ମସିହା ଅଯୋଧ୍ୟାର ଶ୍ରୀ ହନୁମାନଗଢ଼ି ମନ୍ଦିର, ସେଦିନ ମନ୍ଦିରରେ ଏଭଳି ଏକ ଘଟଣା ଘଟିଥିଲା ଯାହା ଇତିହାସ ହୋଇଗଲା। ସମଗ୍ର ଅଯୋଧ୍ୟା ସହ ପୁରା ଦେଶ ସେ ଘଟଣାର ସାକ୍ଷୀ ହୋଇଗଲା। ପୁରା ଦେଶରେ ଘଟଣାଟି ରହିଲା ଚର୍ଚ୍ଚାରେ। ସେଦିନ ହନୁମାନଗଢ଼ି ମନ୍ଦିର ପରିସରରେ ଥଣ୍ଡା ପାଣି ଟ୍ୟାଙ୍କି ନିକଟରେ ଏକ ଛୋଟ ମାଙ୍କଡ଼ ବସିଥିଲା, ଆଉ ସେଠାରେ ବସି ସେ ଦୁଇଟି ବିଜୁଳି ତାରକୁ ପାଟିରେ କାଟୁଥିଲା, ଯେମିତିକି ଫଳ ଖାଉଛି। ସେଠାରେ ପୋଲିସ ପହଞ୍ଚି ପୁରା ମନ୍ଦିରକୁ ଖାଲି କରିଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁ ଭକ୍ତ ସମସ୍ତଙ୍କୁ ଖାଲି କରିଦିଆଗଲା। ସେଠାରେ ଉପସ୍ଥିତ ରହିଲେ କେବଳ ପୋଲିସ ଓ ବମ୍ ଡିଫ୍ୟୁଜର ସ୍କ୍ୱାଡ। ସେମାନେ ସମସ୍ତେ ମାଙ୍କଡ଼ଟିର ସେ କାମ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏବେ ପ୍ରଶ୍ନ, ମନ୍ଦିରକୁ ପୁରା ଖାଲି କାହିଁକି କରାଯାଇଥିଲା ଏବଂ ପୋଲିସ ସହ ବମ୍ ଡିଫ୍ୟୁଜର ସ୍କ୍ୱାଡ ସେଠାରେ କ'ଣ କରୁଥିଲେ? ଏହି ଘଟଣା ଚର୍ଚ୍ଚାରେ ରହିଥିଲେ ବି ଘଟଣାର ସମ୍ବେଦନଶୀଳତା କାରଣରୁ ଗଣମାଧ୍ୟମ ଏହି ଖବରକୁ ବିଶେଷ ପ୍ରସାରିତ କରିନଥିଲେ। 1998 ବମ୍ ସହ ପାଖାପାଖି 20 କିଲୋର ବିସ୍ଫୋରକ ଅଯୋଧ୍ୟା ଆସିଥିଲା, ଏକଥା ୟୁପି ପୋଲିସର ଏସ୍ଟିଏଫ୍ ଜାଣିବାକୁ ପାଇଥିଲେ। ପୋଲିସ ସମୟ ଥାଉଥାଉ ସମସ୍ତ ବିସ୍ଫୋରକ ଜବତ କରିଥିଲା, ଆଉ କୌଣସି ବଡ଼ ଦୁର୍ଘଟଣାରୁ ଅଯୋଧ୍ୟା ବଞ୍ଚିଯାଇଥିଲା। କିନ୍ତୁ ଜଣେ ଦୁର୍ବୃତ୍ତ ବମ୍ ସ୍କ୍ୱାଡ୍ ବେଶରେ ଅଯୋଧ୍ୟାର ସବୁଠାରୁ ପ୍ରାଚୀନ ହନୁମାନଗଢ଼ି ମନ୍ଦିରରେ ଟାଇମର ସେଟ୍ କରି ପାଣି ଟାଙ୍କିରେ ବିସ୍ଫୋରକ ଲଗାଇ ଦେଇଥିଲା। ପୋଲିସ ଏସବୁ ବିଷୟରେ ଜାଣି ତାକୁ ଧରି ପଚରାଉଚରା କରିବାରୁ ଜଣାପଡ଼ିଥିଲା, ଆଉ ମାତ୍ର 1 ମିନିଟ୍ ସମୟ ଥିଲା ବିସ୍ଫୋରଣ ପାଇଁ। ଇନ୍ସପେକ୍ଟର ଅବିନାଶ ମିଶ୍ରଙ୍କ ନେତୃତ୍ୱରେ ପୋଲିସ ସେଠାରେ ପହଞ୍ଚି ବମ୍ ଖୋଜିବାକୁ ଲାଗିଲା। ମନ୍ଦିରରେ ସବୁଠି ଖୋଜାଖୋଜି କରିବା ପରେ ଏକ ଆଶ୍ଚର୍ଯ୍ୟ କଲା ଭଳି ଦୃଶ୍ୟ ସମସ୍ତେ ଦେଖିବାକୁ ପାଇଲେ। ମନ୍ଦିର ଅଗଣାରେ ବସିଥିବା ପାଣି ମେସିନ୍ ନିକଟରେ ଏକ ଛୋଟ ମାଙ୍କଡ଼ ବସିଥିଲା। ସେ ଦୁଇଟି ବିଜୁଳି ତାର ସହ ଖେଳୁଥିଲା, ଆଉ ତାକୁ ପାଟିରେ କାଟୁଥିଲା। ପୋଲିସ ଜାଣିସାରିଥିଲା ଏହା ସେହି ବିସ୍ଫୋରକ ଥିଲା ବୋଲି। ଫଳର ପ୍ରଲୋଭନ ଦେଇ ପୋଲିସ ମାଙ୍କଡ଼ ମୁହଁରୁ ତାର ନେଇଥିଲେ, ହେଲେ ମାଙ୍କଡ଼ଟି ଫଳ ନ ନେଇ ସ୍ଥାନ ଛାଡ଼ି କେଉଁଆଡ଼େ ଉଭାନ ହୋଇଯାଇଥିଲା। ପୋଲିସକୁ ସେଠାରେ ଟାଇମର ସେଟ୍ କରାଯାଇଥିବା ବିସ୍ଫୋରକ ମିଳିଥିଲା। ହେଲେ ଆଶ୍ଚର୍ଯ୍ୟ, ଜଣେ କର୍ମଚାରୀ କହିଥିଲେ ଯେ ବମ୍ଟି ଡିଫ୍ୟୁଜ୍ ହୋଇସାରିଥିଲା, ଆଉ ସମୟ ଥିଲା ମାତ୍ର 3 ସେକେଣ୍ଡ। ସେ ଛୋଟ ମାଙ୍କଡ଼ଟି ତାର କାଟି ବମ୍ ଫାଟିବାକୁ ଦେଇନଥିଲା। ଏହା ଦେଖି ସମସ୍ତ ପୋଲିସ କର୍ମଚାରୀ ଓ ବମ୍ ସ୍କ୍ୱାଡ୍ ଅଫିସର ଉତ୍ସାହିତ ହୋଇଯାଇଥିଲେ। ସମସ୍ତଙ୍କୁ ଏହି ସୂଚନା ଦିଆଯାଇଥିଲା। ହଠାତ୍ ମନ୍ଦିରର ଶିଖରରେ ସେ ମାଙ୍କଡ଼ଟି ବସିଥିବାର ସମସ୍ତେ ଦେଖିଥିଲେ। ସେ ଶିଖରରେ ସ୍ଥାପନ ହୋଇଥିବା କଳସ ସହିତ ଖେଳୁଥିଲା। ଏହାପରେ ସମସ୍ତେ ଗୋଟିଏ କଥା କହିଥିଲେ ଯେ ସ୍ୱୟଂ ହନୁମାନ ଆସିଥିଲେ ଅଯୋଧ୍ୟାକୁ ବଡ଼ ଅଘଟଣରୁ ବଞ୍ଚାଇବାକୁ। ଲାଗୁଥିଲା ଯେମିତି ଶ୍ରୀ ହନୁମାନ ଦୁନିଆକୁ କିଛି ସନ୍ଦେଶ ଦେଉଥିଲେ। ଲାଗୁଥିଲା ଯେମିତି ସେ କହୁଥିଲେ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କର, ଆଉ ସେ ସ୍ଥାନକୁ ଯେବେ ଯେବେ ସଙ୍କଟ ଆସିବ ହନୁମାନ ରକ୍ଷା କରିବା ପାଇଁ ପହଞ୍ଚିଯିବେ। ସେ ତାଙ୍କର ପ୍ରିୟ ନଗରୀ ଉପରକୁ କୌଣସି ବିପଦ ଆସିବାକୁ ଦେବେ ନାହିଁ। ସମସ୍ତେ ଏହାକୁ ନେଇ ଚର୍ଚ୍ଚା କରିବାକୁ ଲାଗିଲେ। ଦେଶ ସାରା ଏ ଘଟଣା ଖେଳିଗଲା। ଘଟଣାଟି ସତ, ଏହାକୁ ନେଇ ଏକ ୱେବ୍ ସିରିଜ୍ ମଧ୍ୟ ପ୍ରସ୍ତୁତ କରାଯାଇଛି ଇନ୍ସପେକ୍ଟର ଅବିନାଶ, ଯାହା ଇଣ୍ଟରନେଟ୍ରେ ଉପଲବ୍ଧ। ଏ ଘଟଣାକୁ ନେଇ ଆପଣଙ୍କ ମତ କ'ଣ? ସତରେ ଏହା କୌଣସି ସଂଯୋଗ ଥିଲା ନା ସ୍ୱୟଂ ହନୁମାନ ଆସିଥିଲେ ଅଯୋଧ୍ୟାକୁ ବଞ୍ଚାଇବାକୁ, ତାକୁ ସୁରକ୍ଷା ଦେବାକୁ? ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।